नमस्कार महापंचायत एक स्वतंत्र अध्याय को स्वागत करुच्ची मु शांतिभूषण आज महापंचायत प्रसंग हूँ जीविका जंत्रणा आम कौ बालेश्वर बिल्लाटार काम करुवा कर्मचारी और श्रमिक कथा दीर्घ गोटे वर्ष हम बिल्लाटार बंद अच्छी मो पछपट आप देखिपी ये हूँ बिल्लाटार कारखाना ये 30 वर्ष होगा ये कारखाना काम कर सरकार कहते ये शिल्प उद्योगी मानक प्रोत्साहित करेंगे मेक इन ओडिशा मध्यम बाहर को जाउछंती विदेश को जाउछंती शिल्पोद्योगी मानको आकर्षित करुछंती केमिति ओडिशा रे अधिकरु अधिक शिल्प कारखाना प्रतिष्ठा हबो एवं ओडिशा रे युवक काम पाइबे एठी केनु कोन हेछि आ जो माने श्रमिक जो माने कर्मचारी सेमानको पेट को वर्तमान मिली मिसी समस्ते नातो बारिछंती माने पाखा पाखे गोटिए वर्ष हबो ये कर्मचारी माने एठी मो डाहाण पटरे जो टेंट मरा हेछि सेठी धारणा देथिले 2 वर्ष हबो बा 22 मास हबो ए माने पाउणा पाइनाहाती बा दरमा पाइनाहाती आज से ही प्रसंग में ये कर्मचारी माने श्रमिक माने आज रिसाब करेंगे महापंचायत आम सहित जो अतिथि रहेंगे मुझे परिचय कर दूँ मो बाँ पटर गोविंद चंद्र दास जे बीजेपी पूर्वतन विधायक तक संजीव गिरी अच्छा कांग्रेस जिला सभापति बालेश्वर तक कविता महांती अच्छा सुतई सरपंच अच्छा पाखक अच्छा जे कमला बिंधाणी समाजसेवी और पाखक अच्छा सरस्वतीपुर सरपंच कैलाश स्वाई पाखक अच्छा त्रिलोचन प्रधान सी समी सभ्य आम सहित स्थानीय जनप्रतिनिधि मैंने अधिक अच्छा ये आम ये महापंचायत आम जदि बीजेडी जे विधायक डाकिलु बीजेडी रेमुणार पूर्वतन विधायक डाकिलु कि बीजेडी कौन सी प्रतिनिधि को एटी पठाई ना यही बोध हुए पठाई ना जे जवाब देवाक पड़ो मुख्यमंत्री बालेश्वर जो आसते आप समस्त मन अच्छी जो विजु स्वास्थ्य कल्याण कार्ड बांटी से ये कर्मचारी संघ तरफ मुख्यमंत्री को भेटिक दाबीपत्र दिखाई जार नकल मो पाखे अच्छी से प्रशासन तरफ श्रम मंत्री पाखु प्रतिश्रुति मिलता परवर्त समय जो हाँ इमार जहाँ दाबी अच्छे पूरण हो पुणी बिल्लाटार चलो और श्रमिक मान जो जीवन जीविका प्रभावित होगी पुणी गतिशील हम कि कौन है ना पखापाखि वर्षे होगा मार्च 12, 2021 आउ ये कारखाना कम कलाना कारखाना चलला ना ये कहुच्चे बिल पथर बिल बाटर बिल्ला कंपानी जाम आलोचना को आसवा जो मैंने अच्छा ये कर्मचारी श्रमिक मैंने प्रथम कहे आप ठीक कहतु यही क्रमिक श्रमिक और कर्मचारी ये मानक पेट को जो नात मरा है आ पचर आप दायी करेंगे केवल ये बिल्ला कर्तृपक्ष दायी ना मोट उपर सरकार श्रम विभाग ये समस्ते मिलमिशी ये काम कर आज्ञा मुझे साधारण श्रमिक बिल्लाटार 30 वर्ष धरी चाकरी करुच्ची गत मार्च 2021 आम फैक्ट्री बंद अच्छी कारण ता पूर्व 14 मास धरी श्रमिक माने पेमेंट पाई नथिबारु समाने ई स्ट्राइक की उल्लेखिले उल्लेखवा पूर्वरु जिला प्रशासन श्रम दफ्तर राज्य सरकार आउ एवं केन्द्र सरकार समस्त प्रतिनिधि समस्त सरकारी वर्ग को आम श्रमिक भाव में लिखित अभियोग आज पर्यंत कौन समाधान आसुना कौन नेतृवर्ग कौन सरकारी मान प्रशासनिक अधिकार पदक्षेप नौना बर दुखर विषय ये मैनेजमेंट कंटा फुंकी गला बेलू आज सहस्र श्रमिक आगे पुलिस जाकि सेफगार्ड देती पुलिस ता भितर रही श्रमिक 2 वर्ष है पेट उपास जलुचु कौन श्रमिक भूमिका नहीं पुलिस कौन कर पुलिस गाड़ी आज भितर को जाइए बर्तमान भी पचारि पारती पुलिस गाड़ी मुझे देखी मो साक्षात पुलिस गाड़ी भितर को जाइए सुरक्षा सुरक्षा माने कौन भीतर आम कौन जारी गत स्टैंड पड़ा पूर्व आम ये टॉप लेवल कौन जन ऑफिसर को घेराव करूँ जे आम नीरवतार सहित बसी थे आम पाई कौन सी पदक्षेप आप कहीं नौ ना से विषय आम घेराव करूँ कि कौन सी आक्रोशमूलक आक्रमण बा अनपार्लियामेंटरी लांगुएजेस कह जा ना तत्णात आमर जो एसपी थे सी आसिक आम मानक कहले तुम्हें मैंने कहीं कोविड आईन मानुन तेणु आस गोटे जगार एकत्रित से विषय में कथबार्ता कह आम जो कलिकतार अच्छी मुख्य कार्यालय पाखक लिखिक देचु यह कही जो लोक आम बंदी करके रखी थूँ घेराबंदी करी सेफगार्ड करगले अथच सहस्र श्रमिक मान पेटर गुंठा मारे जिला प्रशासन एवं श्रमिक दफ्तर बारंबार ये स्थानीय कर्तृपक्ष एवं जिला प्रशासन मिलमिशी पेट को एवं मु तो कौन कह साधारण मो पेट जलुच मुझे बालेश्वर नेता जो मैंने पूर्वतन मंत्री पूर्वतन आमर सांसद से सतधिकार कौच आम मान भूट तुम्हें सिंहासन आरोहण करोहण कर तुम योग्यता ना
जदि योग्यता थाई उपन पेंडाल रे आस आम सहित मिस आम डिस्कशन रो सहयोग नियो आम दुखर भागीदार हो तबे जे आपण जानिबा एटा गणतंत्र राष्ट्र एवं एठी किछ समाधान नै पते बले आपण आलोचना हेछि सेते बले के जनप्रतिनिधि आपण सहित नै आज्ञा से सब पानी रो गारो जो सदर ब्लॉक रहिथला बबीदास आसीथिले अशोक दास कर पुओ तांको आमे साक्षात करथिलु 50 जन लोक खूब शीघ्र आम खुली दौ खूब शीघ्र समाधान कर दौते कौन आज्ञा समाधान नहीं जना पड़ नाई आम श्रमिक चिंता कर पार्नु आ भितर कौन रहस्य रही बिरला मैनेजमेंट अपारगता ना जिला प्रशासन अपारगता आ भितर काम कर स्पष्ट भाव जान पार नौ आम मान बुभुक्षित जन कि नकर दी पाप आम जब पचारे जाऊ आमको यही सब ड्रेस पिंधा वाला लोक तुम जापर नहीं देखा कर आम मान पैसा अच्छी आधार कार्ड सहित लिंक रो ना तेणु से पैसा पाई करेक्शन करने एम्प्लॉयर रो सर्टिफिकेट दरकार एम्प्लॉयर कहीं ना कलेक्टर को कहलर भितर किए अच्छा कर्तृपक्ष किए अच्छा भूत अच्छा कि भूत अच्छा कौन अच्छा गेट भी जन कर्मचारी संघ क्या आप खबर नौलु ये जो टेन्ट बंधाई ये 12 March 2021 ये बर्तमान बंद हो बोधे आप आंदोलन किसी भरोसा आपको मिलता से आप आंदोलन बंद करते किए भरोसा देता प्रशासन हो कि श्रम मंत्री हो किसी कहीं भरोसा देना आम प्रथम जिते 12 March आंदोलन को ओल्लु से बेले आसिक आम ये धारणार बसीचु धारणार बसलु अद्यावधि आमर सेमती रही जिला प्रशासन कतर आरंभ करके राज्य समस्ते कौन आपण मैने टेन्ट उठे दिंतु सब समस्या समाधान टेन्ट उठे दिंतु सब समस्या समाधान होटा आप जानते भाई सबू माने राज्य सरकार पाखर भी आरंभ करके समस्ते ये चाहते आगे बिल्ला गेट आगे टेन्टा उठा जाओ टेन्ट उठे गले सब समस्या समाधान एटा समस्त को आपन पाउना पाइबे केमती सही तो 22 मास दरमा देना आइया से दरमा देबे केमती काई के दरमा दउना टेन्ट उठे गले सब समस्या समाधान भीतर भीतर के अछंती आ काई के बंद अछि कंपनी किछ कहउछंती भीतर एबे को नाहंती टॉप मैनेजमेंट रो केही नाहंती जणे यूनिट हेड नुवा आसीथिले सी एबे अछंती तांको आमे चिनी नाहु अच्छा से बंद हला पोरे आसीछंती एठी की प्लांट जेबे टू बंद हला पोरे से एठी की आसीछंती से काहर सतर देखा दियंती ना कौ नेता मंत्री सतर देखा दियंती आउ स्टाफ एठी केही नाहंती मात्र 10-12 जन स्टाफ छाड़ देले आउ को स्टाफ एठी भी नाहंती टॉप मैनेजमेंट जहाँ से यूनिट हेड जी जॉइन करछंती विनीत राय तांकु जहाँ आमे तांको ना सुनी कर्मचारी श्रमिक ये सब केते सीधा सळख बारे केते केते परिवार पेट को बर्तमान नातम राइज 5000 हमर 5000 माने 5000 परिवार पेट को एठी नात मारि कि भितरे चुप बसछन पुलिस तांको सुरक्षा दउछ पुलिस गाडी भितरु जाई जिवो बोध बे आशंका जे काले आपण माने भितरु पजिबे आइया से तो अच्छा आपण भितरु आ सब के कहिबा हाथ देखिबे मु जणन पाकु आसीबी किंतु ता पूर्व गोविंद बाबू एठी एठी अभिजोग होउछि जो जो मानको ए माने वोट देथिले से माने मानो दुख बेले जेतले परिवार पोषण करिया पई के माने संघर्ष करछन सेतबेले आपण माने साथ दउन आ मु सरपंच महापंचायत जोरगोष्ठी भी आज बिलाटा समस्या को लेकिन आपण मानक धन्यवाद दौर एटी जो श्रमिक भाई मैंने अच्छा से अनेक थर जाम पाखु आम पूर्वतन विधायक जो बालेश्वर सांसद प्रताप चंद्र षडंगी पाक कलेक्टर डाक बसिकी कथाई एटी कलेक्टर क्या कथार अच्छा राज्य सरकार कथार अच्छा कारण राज्य सरकार मानसिकता ना खाली बिलाटाज नुटी बालेश्वर हालवेज भी बंद होनेक कूटल शिल्प भी बंद हो जाऊँ राज्य सरकार मानसिकता ना ठीक यही पंचायत इलेक्शन पूर्व राज्य सरकार बसइले ये बिलाटाज चलो ये कथा को आज जो भाई मैंने कौन क्षेब अच्छी निश्चित क्षेब को सम्मान दूची से पेट पटना कथा से आज कि 2 वर्ष धरिके ये बसी कम पा ना से जो दुर्दशा भितर गति कर जेहेतु मो घर ये पाखे मुझे अतप्रत भाव में जड़ित रही आज आपम कही रखुच्छी राज्य सरकार मानसिकता ना कहीं जी राज्य सरकार चाहे था कई कलेक्टर धरिकी ये जो बिल्ला मैनेजमेंट अच्छे अरेस्ट कर पारे आज तक मानसिकता ना ये कलेक्टर को जी निज अंगुतल चलाउंट बिल्ला चलने दौना ये टेन्ट उठेबा कथा जो कहते टेन्ट उठे किसी टायर्स अच्छी बाहर करदे ये जो मैंने इनवन कर सरकार दल जो मैंने अच्छा
ସେମାନେ କ'ଣ କରୁଛନ୍ତି, ସେମାନେ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଛନ୍ତି ଏ ଟାୟାରକୁ କେମିତି ବାହାର କରିକି ବିକି ଦେବେ, କିଛି ସଲାସୁତରା କରୁଛନ୍ତି ଆପଣ କହୁଛନ୍ତି? ନିଶ୍ଚିତ ନିଶ୍ଚିତ ସରକାରଙ୍କର ଯଦି ମାନସିକତା ଥାଆନ୍ତା, ଇଏ ଲୋକମାନଙ୍କର ଯେଉଁ 5000 ଲୋକମାନେ ଡାଇରେକ୍ଟ ଇଣ୍ଡାଇରେକ୍ଟଲି ଏଠି 50000 ଲୋକ ଏଠି ଜଡ଼ିତ ଥିଲେ, ଏଠି ଏମାନେ ରୋଜଗାର କଲେ, ଦୋକାନ ଯେଉଁ ଦୋକାନ ଅଛି ଯେଉଁମାନେ ଅଛନ୍ତି ଚଳିବା ପାଇଁ ତାଙ୍କ ପଇସାର ଆସୁନାହିଁ, ଲୋକମାନେ ବି ଆଜି ଦୁର୍ଦ୍ଧର ଅବସ୍ଥାରେ ରହିଛନ୍ତି। ସୁଯୋଗଦିଦି ଏଇଠି 50000 କଥା କୁହାଯାଉଛି, ମାନେ 5000 ପରିବାର ସେମାନଙ୍କ ଯଦି ସଂଖ୍ୟା ମିଶିବ 50000 ଲୋକ ହେବେ, ସେମାନଙ୍କ ପେଟକୁ ସିଧା ନାତ ମରାଯାଇଛି। ଶୁଣନ୍ତୁ, ଧନ୍ୟବାଦ ଆଜ୍ଞା ଅର୍ଗସ୍ ଟିଭିକୁ ଏଭଳି ଏକ ମୂଲ୍ୟବାନ ଜିନିଷକୁ ସାମ୍ନାକୁ ଆଣିଥିବାରୁ। 1980ରୁ 85 ରୁ 90 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ହଜାର ଦିନର ହଜାର ଶିଳ୍ପ ସ୍ଲୋଗାନରେ ବିର୍ଲା ଟାୟାର ସମସ୍ତ ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱରରେ ଶହ ଶହ ଶିଳ୍ପାନୁଷ୍ଠାନ ଗଢ଼ି ତୋଳିଥିଲା। ବାଲେଶ୍ୱରର ପରିଚୟ ଯେତେବେଳେ ଆମେ ବାଲେଶ୍ୱର ବାହାରକୁ ଯାଉଛୁ, କେଉଁଠୁ ନା ବାଲେଶ୍ୱର କ'ଣ ଅଛି ସେଠି, ଯେତେବେଳେ ଲୋକଙ୍କୁ ପଚରା ହେଉଥିଲା, ଆମେ ଯଦି ବାଲେଶ୍ୱର ନାଁ ନ କହିକି ଦୁଇଟି କଥା କହୁଥିଲେ ଯେ ଅଗ୍ନି ଯେଉଁଠୁ କ୍ଷେପଣାସ୍ତ୍ର ହୁଏ ଏବଂ ବିର୍ଲା ଟାୟାର ଯେଉଁଠି, ଇଏ ଗୋଟେ ପରିଚୟ ସୃଷ୍ଟି କରିଥିଲା, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ବିର୍ଲା ଟାୟାର। ବିଜେଡି ସରକାର 22 ବର୍ଷ ମଧ୍ୟରେ ସେ ପରିଚୟ ବାଲେଶ୍ୱରବାସୀଙ୍କଠୁ ହଜେଇ ନେଇଛି, ଏବଂ ବିଜେପି ମଧ୍ୟ ସମଭାଗ, ସେମାନେ 8 ବର୍ଷ ହେଲାଣି ସରକାର ଅଛନ୍ତି, ତା ଆଗରୁ 9 ବର୍ଷ ସାଙ୍ଗେ ସାଙ୍ଗରେ ଭାଗିଦାରରେ ଥିଲେ। କଂଗ୍ରେସ ଯେତେବେଳେ କରିଦେଇ 30-32 ବର୍ଷ ତଳେ ତତ୍କାଳୀନ ବିଧାୟକ ଗୋପୀନାଥ ଦାସଙ୍କ ପ୍ରଚେଷ୍ଟା, ଜାନକୀ ବାବୁଙ୍କ ଇଏରେ ବିର୍ଲା ଟାୟାର୍ସ ବି ହେଇଥିଲା, ଇସ୍ପାତ ହେଇଥିଲା, ଇମାମି ହେଇଥିଲା, ଶହ ଶହ ଶିଳ୍ପାନୁଷ୍ଠାନ ସବୁ ବନ୍ଦ ହେଇଗଲାଣି, ଶିଳ୍ପମୟୀ ବାଲେଶ୍ୱରରୁ ଶିଳ୍ପ ବିହୀନ ବାଲେଶ୍ୱର ଜିଲ୍ଲା ହେଇଯାଇଛି। ସରକାର କିନ୍ତୁ ଆମେ ବାଲେଶ୍ୱରବାସୀ ଅଳ୍ପରେ ସନ୍ତୁଷ୍ଟ, ବିଦେଶରୁ ଶିଳ୍ପ କମ୍ପାନୀ ମାନଙ୍କୁ ଡାକୁଛନ୍ତି ମେକ୍ ଇନ୍ ଓଡ଼ିଶା କରିକି ଶିଳ୍ପ କରିବା ପାଇଁ, କିଛି ମେକ୍ ଇନ୍ ଓଡ଼ିଶା ନୁହେଁ, କେବଳ ଯାହାଠୁ ମାଲ୍ ମିଳୁଛି, ଯାହାଠୁ ଇଲେକ୍ସନ୍ ଫଣ୍ଡିଂ ମିଳିବ, ପଞ୍ଚାୟତ ପଇସା 50 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିପାରିବ, ଜିନ୍ଦଲ ବର୍ତ୍ତମାନ ଯିଏ କେବଳ ପଇସା ଦେଇପାରିବ। ବାଲେଶ୍ୱର ପ୍ରତି ବିଜେଡି ସରକାର ଦୀର୍ଘ 22 ବର୍ଷ ମଧ୍ୟରେ ରାସ୍ତା ଆଉ ଲାଇଟ୍ ଲଗେଇବା ତ ଆଉ କିଛି କାମ କରିନାହାନ୍ତି, ଆଜି ସମସ୍ତେ ବେକାର ହେଇକି ବୁଲୁଛନ୍ତି, କାହିଁକି ବନ୍ଦ ହେଇଗଲା? ଅପାରଗତା ସରକାରର ଗୋଟେ, ସରକାର ଯଦି ଅପାରଗ ହୁଏ, ଗୋଟେ ଆଡମିନିଷ୍ଟ୍ରେସନ ଯଦି ଅପାରଗ ହୁଏ, ପବ୍ଲିକ ରିପ୍ରେଜେଣ୍ଟେଟିଭ ଯଦି ଆନ୍ସରେବୁଲ ହୁଅନ୍ତି ଗୋଟେ ଆଇଏଏସ୍ ଅଫିସରକୁ, ଗୋଟେ ଆଇଏଏସ୍ ଅଫିସରକୁ ଯଦି ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ଆନ୍ସରେବୁଲ ହେବେ, ଯଦି ଆଇଏଏସ୍ ଅଫିସର ମାନଙ୍କୁ ଦେଖା କରିବେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଆପଣ ଯେଉଁ ଫଟୋ ଦେଖି ଫେସବୁକରେ ଆସିଲା ବେଳେ ଯେ ସମସ୍ତେ ଯାଇକି 5 ସଚିବକୁ ଭେଟୁଛନ୍ତି, ଯେଉଁମାନେ ନୂଆ ଇଲେକ୍ଟ ହେଇଛନ୍ତି ଚେୟାରମ୍ୟାନ, ଇଏ ଅଦ୍ଭୁତ ନଜାରା। ଯେଉଁ ଦେଶରେ ଗଣତନ୍ତ୍ର ଗଣତନ୍ତ୍ର କାହିଁକି ହେଇଥିଲା, ଗଣତନ୍ତ୍ର ଲୋକମାନଙ୍କ ସ୍ୱରକୁ ଉତ୍ଥାପନ କରିବା ପାଇଁ ହେଇଥିଲା, ସେ ଗଣତନ୍ତ୍ରକୁ ବର୍ତ୍ତମାନ ଅଫିସର ତନ୍ତ୍ରରେ ପରିଣତ କରାଗଲାଣି। ତେଣୁ ଆଜି ବିର୍ଲା ଟାୟାର୍ସର ଯେଉଁ ସମସ୍ୟା ଭାଇମାନେ କହୁଛନ୍ତି, ମୁଁ ଜାଣିଛି ବିର୍ଲା ଟାୟାର୍ସର ଆରମ୍ଭ ରାଜନୈତିକ ଜୀବନ ବି ଆମର ଆରମ୍ଭ, ମୁଁ ଯେଉଁ କଥା କହୁଥିଲି ବାଲେଶ୍ୱରର ପରିଚୟ, ଆଜି ଆମେ ବାଲେଶ୍ୱରବାସୀ ନିଜେ ହେଉଛେ, ଆମେ ସ୍ୱର ଉତ୍ତୋଳନ କରି ଶିଖିନେ, ଆମେ ଅଳ୍ପରେ ସନ୍ତୁଷ୍ଟ, ଆମେ 350 ବେଡ୍ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଆଜି ଓପିଡ଼ି କରିକି ସୀମିତ ପାର୍ଟ ଟାଇମ୍ ଓପିଡ଼ିରେ ପରିଣତ କରିଦେଲେ ଆମେ ତାଳି ମାରୁଛୁ, ଆମେ ଅଳ୍ପରେ ସନ୍ତୁଷ୍ଟ ହେଉଛୁ। ଠିକ୍ ଅଛି, ଅଳ୍ପରେ ସନ୍ତୁଷ୍ଟ, ମୁଁ ଆସିବି ଆମ ସହିତ ଜନପ୍ରତିନିଧିମାନେ ଅଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁମାନେ ଶ୍ରମିକ କର୍ମଚାରୀ ଅଛନ୍ତି ସେମାନେ କହିବେ, କୁହନ୍ତୁ ଆପଣ ଠିକ୍ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠିକି ବାଲେଶ୍ୱର, ଆପଣଙ୍କ ପ୍ରତିନିଧିମାନେ ଯାଇକି ଭେଟିକି ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, କ'ଣ ଦେଇଥିଲେ ଲେଖିକି ଆଉ କ'ଣ ଭରସା ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ? ପ୍ରତିନିଧିମାନେ ଯେଉଁମାନେ ଦେଇଥିଲେ ସେମାନଙ୍କର ଆନ୍ସର୍ଟା ସେମାନେ ଆକ୍ଚୁଆଲି ଦେଇପାରିବେ, ମୁଁ ଗୋଟେ ସାଧାରଣ ଶ୍ରମିକ ଆଜ୍ଞା, ଆଜ୍ଞା ମୋର ଜାଣିବା ଭିତରେ 91 ମସିହା ପାଖରୁ ଆଜି 2022 ମସିହା ଭିତରେ ମୋର ଗତ, ମୁଁ ମୋର ଏକ୍ସପିରିଏନ୍ସଟାକୁ ସେୟାର କରତେ ଚାହୁଁଛି। ଇନଫ୍ୟାକ୍ଟ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଇ ଯେ ମହାପଞ୍ଚାୟତ ଅର୍ଗସ୍ କରିଥିବା, ଇଏ ବୋଧେ ଏ ନଜରରେ ମୋର 25-30 ବର୍ଷ ଭିତରେ ରିଏଲି ମାନେ ଏଇରକମ ଗୋଟେ ଏ ମିଡ଼ିଆ ଆସିବା ବା ଏ ପ୍ରୋଗ୍ରାମ କରିବା ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେବ, ବୋଧେ ଏମିତି ବୋଧେ ପ୍ରୋଗ୍ରାମ ମୁଁ କେବେ ଦେଖିନଥିଲି, ତେଣୁକରି ବହୁତ ବହୁତ ଧନ୍ୟବାଦ ମୋ ୱାର୍କର୍ସ ତରଫରୁ। ଦୀର୍ଘ 30 ବର୍ଷ ଚାକିରି ଭିତରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ସବୁ ଭିତରେ ଆଇନ କାନୁନ ନିୟମ ଆମେ କିଛି ବୁଝିନା ଆଜ୍ଞା, ଆମେ ଆଇନ କାନୁନ ବୁଝିଲେ ହୁଏ ତ ଆମେ ଶ୍ରମିକ କାମରେ ଯୋଗ ଦେଇନଥାନ୍ତେ, ଆମେ ଭାରି ମାନେ ନିଷ୍ପାପ ଏକଦମ ନର୍ମାଲ ଲୋକ, ଆମକୁ ଯେତେବେଳେ ଡ୍ୟୁଟି କଲା ସେତେବେଳେ ଡ୍ୟୁଟି କରିବା, ଯେତେବେଳେ ଚାଲିଯିବ ସେତେବେଳେ ଚାଲିଯିବା, ଯାହା କହିବା କଥା କାମ କରିବେ, ପାଉଣା ନେବେ, ପରିବାର ଚଳେଇବେ, ଫ୍ୟାକ୍ଟ, ଏଇଟା ଫ୍ୟାକ୍ଟ ପ୍ରାୟ, ଏଇଟା ମୁଁ କହୁଛୁ 90% ପିଲାମାନଙ୍କର ଏଇସବୁ ମାନସିକତା, ହାତରେ ଦ୍ୱିତୀୟ ଚିନ୍ତା ସେମାନେ କରିପାରନ୍ତିନି। ଆମକୁ ଯେଉଁମାନେ ଗାଇଡ଼ କରନ୍ତି, ଗୋଟେ ହେଲା ୟୁନିଅନ୍ ଲିଡର୍ସ, ଏନାଦର ହେଲା ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ସ, ଆଜ୍ଞା ସିଏ ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ସରେ ଯାହା କରେ ଆମେ କରିଆସୁଛେ। ମୋତେ ଗୋଟେ ପ୍ରଶ୍ନ ଆସୁଛି,
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେ ଶ୍ରମିକ ଯେଉଁ ଲିଡର୍ମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିକି ରହିଛନ୍ତି ତାଙ୍କର କିଛି ଦାୟିତ୍ୱ ଅଛି ନା ଏଠି ପ୍ରଶାସନର ତାଙ୍କର କିଛି ଦାୟିତ୍ୱ ଅଛି ନା ଏ ଗଭର୍ଣ୍ଣମେଣ୍ଟ ତାର କିଛି ଦାୟିତ୍ୱ ଅଛି ଆକ୍ଚୁଆଲି ଦାୟିତ୍ୱଟା କାହାର ଶ୍ରମିକ ଉପରକୁ ଯଦି ଠେଲି ଦେବେ ଶ୍ରମିକ ଯେତେବେଳେ ଯାହା କହିଛନ୍ତି ସେ କାମ କରୁଛନ୍ତି ମୁଁ ଡିସେମ୍ବର 22 ରୁ ରିଟାୟାର୍ଡ କରିଗଲିଣି ବର୍ତ୍ତମାନ ସୁଦ୍ଧା କ୍ଲିୟରାନ୍ସ ନାହିଁ ମୋର ଗୋଟେ ଯେଉଁ 3,000 ସାଢେ 3,000 ଟଙ୍କା ଯେଉଁଟେ ପିଏଫ୍ ନା ପେନ୍ସନ୍ ପାଇବା କଥା କ୍ଲିୟରାନ୍ସ ନାହିଁ ବୋଲି ସେ ପେନ୍ସନ୍ ମୁଁ ଆଦାୟ କରିପାରିବି ନାହିଁ ମୋର ପିଏଫ୍ର ଫଣ୍ଡସ୍ରେ ରିକ୍ୱାୟାରମେଣ୍ଟ ଇଏ ଆସିପାରିବ ନାହିଁ ଆପଣ କାହାଠୁ ଜବାବ ମାଗୁଛନ୍ତି ମାନେ ପ୍ରଶାସନ ସରକାର ଆପଣଙ୍କ ମାଧ୍ୟମରେ ନା ଆପଣଙ୍କର ଯୋଉ ଆପଣଙ୍କ ମାଧ୍ୟମରେ ଦେଖନ୍ତୁ ଜବାବଟା ଆକ୍ଚୁଆଲି ମୋର ମ୍ୟାନେଜମେଣ୍ଟ ଦେବା କଥା କାହିଁକିନା ସିଏ ମୋର ଆପଏଣ୍ଟମେଣ୍ଟ ଦେଇଛି ମୋତେ ଡିସ୍ଚାର୍ଜ ସିଏ ବି କରିବ ଆକ୍ଚୁଆଲି ସିଏ ତ ଆଉ ଧରାଛୁଆଁ ଦେଉନାହାନ୍ତି ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ ବା ଆମ କଲେକ୍ଟରଙ୍କୁ ବା ଯେଉଁମାନେ ଅଛନ୍ତି ମୋର ଆମ ସହିତ ଯଦି ଥାନ୍ତେ ଶାସକ ଦଳର କିଏ ଆମେ ମଧ୍ୟ ତାଙ୍କୁ ପଚାରିଥାନ୍ତୁ ଆଜ୍ଞା ଯେ ଶାସକ ଦଳ ସବୁବେଳେ ଉତ୍ତରଦାୟୀ ଆଜ୍ଞା ସରକାରଙ୍କର ଯେହେତୁ ସେ ପାର୍ଟ ଆଜି ଶାସକ ଦଳ କିଏ ଆସିନାହାନ୍ତି ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା ଆମର ଗୋଟେ ରିହାବିଲିଟେସନ୍ ସ୍କିମ୍ ଥିଲା ସେଟା ମରିଗଲା ପରେ 4,500,000 ଟଙ୍କା ମିଳୁଥିଲା ସେଥିରେ ଆମର ସେୟାରିଂ ଥିଲା ଆଉ ମ୍ୟାନେଜମେଣ୍ଟର ସେୟାରିଂ ଥିଲା ସିଏ ପିଲାବେଳକ 30-40 ପିଲା ମରିଗଲେ ସେମାନେ କିଛି ପାଇଲେ ନାହିଁ ତା ଜବାବ ମଧ୍ୟ କିଏ ଦେବ ନାହିଁ 2018 ମସିହାରୁ ଯେଉଁମାନେ ରିଟାୟାର କରୁଛନ୍ତି ମାନେ ଆପଣ ଚିନ୍ତା କରନ୍ତୁ ସେ ପିଲାମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅଧାରେ ପହଞ୍ଚିଛନ୍ତି ରିଟାୟାର କରିଯାଇଛନ୍ତି ତାଙ୍କର କ୍ଲିୟରାନ୍ସ ଦିଆ ନାହିଁ ଆଜ୍ଞା ତାଙ୍କର ଗାଚୁଟି ନାହିଁ ଯେଉଁ ଅବସ୍ଥା ଶ୍ରମିକମାନଙ୍କ ଭିତରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଥିବ ତାର ଜବାବ କର୍ତ୍ତୃପକ୍ଷ ଦେବା ଦରକାର କିନ୍ତୁ କର୍ତ୍ତୃପକ୍ଷ ଧରାଛୁଆଁ ଦେଉନାହାନ୍ତି କିଏ ଦେବ ସେ କଥା ସଞ୍ଜୁ ଭାଇ ଗୋବିନ୍ଦ ଭାଇ ଏମାନେ ସବୁ କହିବେ ଆଉ ତ ଯିଏ ଥିଲେ ତାହେଲେ ତାକୁ ପଚାରିଥାନ୍ତେ ଆମେ ଶାସକ ଦଳ ଯଦି କିଏ ଥାନ୍ତା ଆମେ ପଚାରିଥାନ୍ତୁ ଏଠି ଗୋବିନ୍ଦ ବାବୁ ଅଭିଯୋଗ କରୁଥିଲେ ଯେ ଶାସକ ଦଳ ତ ସଲାସୁତୁରା କରିଦେଇଛି ତାହେଲେ ଆମେ ଉତ୍ତର କାହାଠୁ ପାଇବା କର୍ତ୍ତୃପକ୍ଷ କୋଲକାତାରେ ଏଠି ବନ୍ଦ ଶାସକ ଦଳ ନାହିଁ ଆମେ କାହାଠୁ ଉତ୍ତର ପାଇବା ଆମେ ସରକାରକୁ ପଚାରିବା ଶ୍ରମମନ୍ତ୍ରୀକୁ ପଚାରିବା ଏଇ ମହାପଞ୍ଚାୟତ ମାଧ୍ୟମରେ ଆପଣଙ୍କ ସ୍ୱର ଆମେ ହବୁ ଆମେ ଶ୍ରମ ବିଭାଗ ପାଖରେ ଆପଣଙ୍କ କଥା ପହଞ୍ଚେଇବୁ ଏ ଶ୍ରମିକମାନେ ଏଇଆ ପଚାରୁଛନ୍ତି ଆପଣ ପାଇଁ ଜବାବ ଅଛି ଜବାବ ଦିଅନ୍ତୁ କାରଣ ସେପ୍ଟେମ୍ବର ମାସରେ ଆପଣ ବୈଠକ କରିଥିଲେ କହିଥିଲେ 8 ଦିନ ଭିତରେ ଇଏ କାରଖାନାକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ଶ୍ରମମନ୍ତ୍ରୀ ନିଜେ କହିଥିଲେ ଗଣମାଧ୍ୟମରେ କହିଥିଲେ 8 ଦିନ ଭିତରେ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଚେଷ୍ଟା କରିବେ ପ୍ରୟାସ କରିବେ ଏବଂ କାର୍ଯ୍ୟକ୍ଷମ ମଧ୍ୟ ହେବ କିନ୍ତୁ ସେ 8 ଦିନ ରହିଯାଇଛି ଠିକ ଅଛି ତାଙ୍କର ଯଦି ନ ଚଲେଇ ପାରିବେ ତାର କିଛି କିଛି ଆଇନ ନିୟମ କାନୁନ କିଛି ନାହିଁ ନା ମୁଁ ଜାଣି ନାହିଁ ଯୋଉଥିରେ କି ଯେ ଆମ ପାଉଣା ଗୁଡାକ ଆମକୁ ଫେରେଇ ଦେବେ ପାଇବା କଥା ପଇସା ଦେଇ ଦିଅନ୍ତୁ ହଁ ଠିକ ଅଛି ଆଉ ଆପଣ କହିବା ପାଇଁ ଚାହୁଁଥିଲେ କୁହନ୍ତୁ ଧନ୍ୟବାଦ ମୁଁ ସମସ୍ତଙ୍କୁ ଚାହୁଁଛି ସମସ୍ତେ କୁହନ୍ତୁ ହଁ କୁହନ୍ତୁ ଠିକ କୁହନ୍ତୁ ମୁଁ ପ୍ରଥମେ ଏଇ ଅର୍ଗସ ନ୍ୟୁଜର ମହାପଞ୍ଚାୟତକୁ ସ୍ୱାଗତ କରୁଛୁ ଯିଏକି ଆଜି ଆମର ଏଇ 22 ମାସର ବାକିଆ ଦରମାକୁ ଆଣିକି ସରକାରଙ୍କ ଆଗରେ ପହଞ୍ଚିବ ବୋଲି ଚେଷ୍ଟା କରିଛନ୍ତି ପ୍ରଥମେ ତାଙ୍କୁ ମୋର ବିଶେଷ ଧନ୍ୟବାଦ ତେଣୁ ମୋର ବଡ଼ କଥା ହେଲା ଆଜି ଆମେ ଏ ମ୍ୟାନେଜମେଣ୍ଟ ସହିତ ଆମର ୟୁନିଅନ୍ ଯିଏ ଅଛନ୍ତି ୟୁନିଅନ୍ ଭାଇମାନେ ଯେତେବେଳେ ଦରମା ନ ମିଳିଲା ଆମକୁ ୟୁନିଅନ୍ ଭାଇମାନେ ଚୁପ୍ ରହିଲେ ବାଧ୍ୟ ହୋଇକି ଆମେ ଏଇ ସାଧାରଣ ଶ୍ରମିକ ଏ ବାବଦର ଯାଇ ମ୍ୟାନେଜମେଣ୍ଟକୁ ଆମେ ଦେଖା କଲୁ ଦେଖା କରିବା ପରେ ଆ ଭିତରେ ବହୁତ ଷ୍ଟ୍ରାଇକ୍ ବି ଗଲା ପ୍ରଶାସନ ଏଥର ଆସିକି ମୁଣ୍ଡ ବି ପୁରେଇଲେ କଲେକ୍ଟର ଆସିକି ମିଣ୍ଡ ବି ପୁରେଇଲେ ତାପରେ ଏଇଟା ଯାଇ ଆମର ଶ୍ରମ ବିଭାଗଙ୍କ ମଧ୍ୟସ୍ଥତାରେ କଲେକ୍ଟର କନଫରେନ୍ସ ହଲ୍ରେ ସେଠି ଲିଖିତ ପ୍ରତିଶ୍ରୁତି ମଧ୍ୟ କଲେକ୍ଟରଙ୍କ ସାମ୍ନାରେ ହେଲା ସେଠୁ ପୁଣି ଧୀରେ ଧୀରେ ମ୍ୟାନେଜମେଣ୍ଟ ସେଥିରୁ ଓହରିଲା ଆପରେ ଆମେ ପ୍ରଶାସନକୁ ଯାଇକି ବାରମ୍ବାର ଦେଖା କଲୁ କଲେକ୍ଟରଙ୍କୁ ବାରମ୍ବାର ଦେଖା କଲୁ ଶ୍ରମ ବିଭାଗକୁ ବାରମ୍ବାର ଦେଖା କଲୁ ଏ ଦରମା ନ ମିଳିବା ସତ୍ତ୍ୱେ ଆମେମାନେ ଇଏ ବୁଲି ସମସ୍ତଙ୍କୁ ଦେଖା କରିଛୁ ଲିଖିତ ମଧ୍ୟ ସରକାରଙ୍କୁ ଦେଇଛୁ ସବୁ ପ୍ରକାର ପ୍ରଚେଷ୍ଟା ଆମେ କରିଛୁ ଆମର ଏଠି ସଦର ଆମର ରେମୁଣା ବିଧାୟକ ତାଙ୍କୁ ବି ଯାଇକି ଦେଖା କଲୁ ରେମୁଣା ବିଧାୟକ ସେତେବେଳେ କହିଲେ ମୋର ବଡ଼ ଭାଇ ଯିଏକି ଆମର ସଦର ବିଧାୟକ ସିଏ ତାଙ୍କୁ ଦେଖା କରନ୍ତୁ ସିଏ ତା'ର ପ୍ରତିକାର ନିଶ୍ଚିତ ଆପଣମାନଙ୍କୁ ଦେବେ ଆଉ ସାହାଯ୍ୟ କରିବେ ସେଠୁ ଆସି ତାଙ୍କୁ ଦେଖା କଲୁ ସିଏ କହିଲେ ମୁଁ ତାଙ୍କର ଯିଏ ଆମର ମ୍ୟାନେଜମେଣ୍ଟର ଟପ୍ ଯିଏକି କଲିକତାରେ ରହନ୍ତି ସିଏ କହିଲେ ମୁଁ ତାଙ୍କ ସାଥିରେ କଥା ହେଇଛି ସିଏ ଆପଣମାନଙ୍କ ଗୋଟେ କାମ କରନ୍ତୁ ଗେଟ୍ ପାଖରେ ଯେ ଟେଣ୍ଟ ପକେଇଛନ୍ତି ତାକୁ ଉଠେଇ ଦିଅନ୍ତୁ ଆମେ କହିଲେ ଏଇଟା ତ ଛୁଟିଆ କଥା ମାନେ ବିଧାୟକ ଆପଣ କହିଲେ ବିଧାୟକ ଆମକୁ ଉଠେଇ ଦିଅ ସମାଧାନ ହେଇଯିବ ସମାଧାନ ହେଇଯିବ ଏ କଥା କହିସାରିଲା ପରେ ଆମେ କହିଲେ ଏଇଟା ଆପଣ ଆଲୋଚନା କରନ୍ତୁ ସେଇଟା ଗୋଟେ ବିଚିତ୍ର କଥା ନୁହେଁ ଆମେ ଆମେ ଶ୍ରମିକ ଆମେ ବାନ୍ଧିଛୁ
ଆମେ ଉଠେଇଦେବୁ। ଏଇଟା ଗୋଟେ ବଡ଼ କଥା କିଛି ଆମ ପାଇଁ, ଏଇଟା ଗୋଟେ ବଡ଼ ଅସ୍ତ୍ର, ଏଇଟା କିଛି ଗୋଟେ ଯେ ଆମେ ତା ଉପରେ ବିରାଟ ଭାବନା ଦେଇଦେଉ, ଆମେ ଉଠେଇଦେବୁ, ଆମେ ଉଠେଇନେବୁ। କିନ୍ତୁ ସେ ଆମକୁ ସେତର ସେ କଥାର ଯେତେ ଏଇ କଥା କହିକି ଆଉ ଥରେ ଦେଖା କରତେ ଗଲେ, ସେ କହିଲେ ଆପଣମାନଙ୍କ କଥା ମୁଁ ଆଉ କ'ଣ ବୁଝିବି, ସେ ତ ଉପରେ ଲେବଲ୍ର ଚାଲିବ, ଶ୍ରମ ବିଭାଗ କତିକି ଯାଆନ୍ତୁ। ଆ ଭିତରେ ଭୁବନେଶ୍ୱର ମିଟିଂ ହେଲା, ଏଥର ଶ୍ରମ ବିଭାଗ ମଧ୍ୟ ଚୁରାଛବା ମଧ୍ୟ ତାଙ୍କର ପ୍ରିୟାପ୍ରୀତି ରହିଲା, ସେ ଭିତରେ ଭିତରେ ମ୍ୟାନେଜମେଣ୍ଟ ସାଥିରେ ତାଙ୍କର ଭିତରେ ଭିତରେ ସମ୍ପର୍କ ରହିଲା, ଯେଉଁଟାକି ଆମେ ବି ମଧ୍ୟ ଜାଣିଛୁ ଯେ ବିନା କୌଣସି ଚିଠିର ମାନେ ସରକାରୀ ଅଫିସର ବି ମଧ୍ୟ ସେ ମିଟିଂର ଉପସ୍ଥିତ ରହିକି କାର୍ଯ୍ୟ କରିଛନ୍ତି। ମାନେ ଭିତରେ ସମ୍ପର୍କ କ'ଣ ରହିଲା ଶ୍ରମ ବିଭାଗ ସହିତ କର୍ତ୍ତୃପକ୍ଷଙ୍କର? କର୍ତ୍ତୃପକ୍ଷ ମିଟିଂ ତ କୋଲକାତାରୁ ଆସିକି ସେ ଭୁବନେଶ୍ୱର ମିଟିଂ କଲେ, ଏଠି ଆମର ଶ୍ରମ ବିଭାଗର ଯିଏ ମୁଖ୍ୟ ସିଏ ମଧ୍ୟ ସେ ମିଟିଂକି ଯାଇକି ବସିଲେ, କିନ୍ତୁ ଆମେ ପଚାରିଲା ବେଳେ ଆମକୁ ମନା କଲେ ନା ମୁଁ ମିଟିଂ ଯାଉନାହିଁ। ଆଚ୍ଛା, ତେଣୁ ଆମକୁ ଗୋଟେ କଥା ସେଠି କରୁଛନ୍ତି ଗୋଟେ କଥା, ଏଇ ପ୍ରକାର ଆମ ସହିତ ଟାଲଟୁଲ ନୀତି ସିଏ ବି ମଧ୍ୟ କଲେ। ତାପରେ କଲେକ୍ଟରଙ୍କୁ ମଧ୍ୟ ଏଇ ରିସେଣ୍ଟଲି ଆମେ ଯାଇକି ଦେଖା କରିଥିଲେ, କଲେକ୍ଟର ମଧ୍ୟ ସେଇ କଥା କହିଲେ ଯେ ଆପଣ ଟେଣ୍ଟଟା କାହିଁକି ରଖିଛନ୍ତି, ଟେଣ୍ଟ ଉଠେଇ ଦିଅନ୍ତୁ, ସମାଧାନ ଯାଇକି ଆଲୋଚନା ଟେଣ୍ଟ ଉଠେଇ ଦିଅନ୍ତୁ ମ୍ୟାନେଜମେଣ୍ଟ ସହିତ। ଆମେ ସେଇଠୁ ପଚାରିଲେ ଯେ ମ୍ୟାନେଜମେଣ୍ଟର ଅଛି କିଏ, ଏଠି ତ କେହି ନାହିଁ, ଫର ଯାହା ଚିଠି ଆସୁଛୁ ଫର ଦସ୍ତଖତ ମୋର ହେଇକି ଆସୁଛୁ, ତେଣୁ ଫର ଯେ ଦସ୍ତଖତ ମୋର ଅଛି ତାଙ୍କ କଥାରେ କ'ଣ ପାୱାର ଅଛି, ସେ କ'ଣ କଥା କହିବ ଆମ ସାଥିରେ, ଆମ ଦରମା ବାବଦରେ କିଏ ଦେଇପାରିବ? କେହି ଆପଣଙ୍କୁ ଆଶ୍ୱାସନା ସେ ସେଠୁ ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେଲେ ଯେ ଆପଣମାନେ ଯାଆନ୍ତୁ ଆଉ ମୁଁ କଥା ହେଇପାରିବି। ତେଣୁ ଆମେ ବର୍ତ୍ତମାନ ଏଇଠି ଆପଣଙ୍କ ତରଫରୁ ମୋର ଗୋଟିଏ ଅନୁରୋଧ ଯେ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଆପଣଙ୍କ ତରଫରୁ ପ୍ରଭାବ ପଡ଼ୁ, ଆଉ ବାକି ଆମର ଏ ଫ୍ୟାକ୍ଟ୍ରି କାର୍ଗ ଚାଲୁ ବାଲେଶ୍ୱରର, ଇଏ ଗୋଟେ ପୂର୍ବତନ ବିରାଟ ଫ୍ୟାକ୍ଟ୍ରି, ଆପଣଙ୍କ କଥାକୁ ଆପଣଙ୍କ ସ୍ୱରକୁ ଆମେ ସ୍ୱର ହେଉଛୁ, ଆମେ ଆପଣଙ୍କ କଥାକୁ ଆମେ ପହଞ୍ଚାଉଛୁ ମନ୍ତ୍ରୀଙ୍କ ପାଖରେ, ଯେହେତୁ ଆଜି କେହି ନାହାନ୍ତି। ମ୍ୟାଡ଼ାମ୍, ଆପଣ ଟିକେ କୁହନ୍ତୁ ଯେ ଏଇଠି ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ଶାସକ ଦଳ ସଲାସୁତରା କରିଦେଇଛି, ଏବଂ ଇଲେକ୍ସନ୍ ପାଇଁ ଫଣ୍ଡିଂ ଫଣ୍ଡ ସେ ଏଇଠୁ ଯାଉଛି ବୋଲିକି ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀ ଆସିଥିଲେ, କହିଦେଲେ ବାଲେଶ୍ୱରର ବିକାଶ ତାଙ୍କ ଦାୟିତ୍ୱ, କହିଥିଲେ ନା କହିନଥିଲେ? କହିଥିଲେ। ଆଚ୍ଛା, ଏଇ ଯେଉଁ ଏଇଠି ଯେଉଁମାନେ କାମ କରୁଥିଲେ ସେ ଶ୍ରମିକମାନଙ୍କର ପରିବାର କଥା ସମସ୍ତଙ୍କୁ ମୋ ପରିବାର ବୋଲିକି ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେହି ପରିବାରର ଦୁଃଖ କ'ଣ ଏବେ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ୁନି? ସର୍ବପ୍ରଥମେ ତ ମୁଁ ଅର୍ଗସ୍ ଟିଭିକି ଏଇ ଯେଉଁ ମହାସଭା କରୁଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ବୁଝିପାରୁନି ଯେ ଏତେ ବଡ଼ ଫ୍ୟାକ୍ଟ୍ରି ସେ କାହା ଇଙ୍ଗିତରେ ଚାଲେ, କାହା ଇଙ୍ଗିତରେ ଚାଲୁଥିଲା? ମୁଁ ଯେତେବେଳେ ସରପଞ୍ଚ ଥିଲି ସେତେବେଳେ ମୁଁ ଦେଖିଛି ଯେ କି ସେ କାହାରି କଥା ମାନୁନଥିଲା। ପଞ୍ଚାୟତ ତରଫରୁ ଆମେ ଯଦି ନୋଟିସ୍ ଦେଉଥିଲୁ ତାଙ୍କୁ, ସେ ତାକୁ ସାତ ଦିନ ଭିତରେ ତାକୁ ନେଉନଥିଲେ। ପ୍ରଥମେ ଆମେ ଜବରଦସ୍ତି ଦେବାରୁ ତାକୁ ରଖିକିରି ତାକୁ ଏମିତି ଇଏ କରୁଥିଲେ, କଲେକ୍ଟର ବି ସେଇ କଥାରେ ତାଙ୍କର ଚାଲୁଥିଲେ। ତେଣୁ ଇଏ ପୁରା ଯେମିତି ପକେଟରେ ପୁରା ରଖିଦେଇଥିଲେ ସମସ୍ତଙ୍କୁ, ପୁରା ପୁରା ଆମେ ଯାହା ହୃଦବୋଧ କରିଛୁ। ତାପରେ ଧୀରେ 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 ମାନେ କ'ଣ ଯେ କି ବନ୍ଦ କଲେ, ତାପରେ ପଇସା କିଛି ଦିନ ଦେଲେନି, ଏମିତି ତା ମନ ଇଚ୍ଛାରେ ସେ କାମ କଲେ। ଆଉ ତେଣୁ ଯେମିତି ଜନସାଧାରଣଙ୍କର କୌଣସି କଥା ସେ ମାନିବାକୁ ନାରାଜ, ଏମିତିକି ଆମର ଏଇ ଯୋଉ ଏବେ 22 ମାସର ପାଉଣା ପାଇନାହାନ୍ତି, ଦରମା ପାଇନାହାନ୍ତି, ନିଶ୍ଚିନ୍ତ କେମିତି ପାଇବେ ସେମାନେ? ଇଏ ଏଇଠି ଧାରଣା ଦେଇକି ନିଜର ହକ୍ ଛଡ଼େଇବା ପାଇଁ ପ୍ରୟାସ କରୁଛନ୍ତି, ନିଶ୍ଚିନ୍ତ ପ୍ରଶାସନ ସହଯୋଗ କରୁଛନ୍ତି, ଦେଖା ଦେଉନାହାନ୍ତି। ତ ଏବେ ଆପଣମାନଙ୍କ ଭୂମିକା କ'ଣ ଅଛି, ସ୍ଥାନୀୟ ସମାଜସେବୀ ହିସାବରେ ବା ଜନପ୍ରତିନିଧି ହିସାବରେ ଆପଣମାନଙ୍କ ସବୁ ଭୂମିକା? ଆମେ କାହାକୁ ଜଣେଇବୁ ଆମ ଉପରେ ଯେ କିଏ କଲେକ୍ଟର? ଆମେ କଲେକ୍ଟର ପାଖକୁ ଯାଇଛୁ, ବସିଛୁ, ସବୁଠାରୁ କ'ଣ ହେଲା ରାଜରାସ୍ତାକୁ ଲୋକ ଆସେ କେତେବେଳେ ଆସେ, ଯେତେବେଳେ ନିଜର ହକ୍ଟା ସେ ନ ପାଏ ସେତେବେଳେ ରାଜରାସ୍ତାରେ ସେ ବସେ। ତେଣୁ ଲାଷ୍ଟ ପଦକ୍ଷେପ ମୋ ଭାଇମାନେ ନେଇଛନ୍ତି, ହେଲା କି ଏଇଟାକୁ ଯଦି ସେମାନେ ନ ଶୁଣିବେ ଖାଲି ଭୋଟ ରାଜନୀତି କରିକି ଲାଭ କ'ଣ? ଭୋଟ ରାଜନୀତି କରି ଲୋକମାନଙ୍କର ପେଟରେ ତ ନାତ ମାଇଲେ, ତାମାନେ ଯେଉଁମାନେ ସବୁ ଆସିକି ଗାଁ ଗହଳିରେ ସବୁ ଆସିକିରି ଭଡ଼ା ନେଇକି ରହିଥିଲେ କାମ କରୁଥିଲେ ସେମାନେ ଏମିତିକି ଘରକୁ ଯେମାନେ ଯାଇଛନ୍ତି ଭଡ଼ା ଦେଇପାରୁନାହାନ୍ତି, ଭଡ଼ା ବଢି ବଢି ଚାଲିଛି, ତାଙ୍କ ପିଲା ପାଠ ପଢି ପାରୁନାହାନ୍ତି, ଏମିତିକି ଆତ୍ମହତ୍ୟା ବହୁତ କରିଛନ୍ତି, ବହୁତ ଆତ୍ମହତ୍ୟା କରିଛନ୍ତି। କ'ଣ ପ୍ରଶାସନ ମାନେ କ'ଣ ଏଇ ଯେଉଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ବି ତଥାପି ସେମାନଙ୍କର ନିଦ ଭାଙ୍ଗୁ ନାହିଁ, ଯେ ଚେଇଁକି ଶୋଇଥିବ ତାକୁ ଯେତେ କହିଲେ କିଏ ତାକୁ ଉଠେ? ଆପଣ କୁହନ୍ତୁ, ଆପଣ ତ ଏଥରକ ନବନିର୍ବାଚିତ ସରପଞ୍ଚ, ପାଖରେ ରଖି କୁହନ୍ତୁ ନବନିର୍ବାଚିତ ସରପଞ୍ଚ, ଆପଣ ଏଇଠି ପାଖାପାଖି 5000 ପରିବାରକୁ ପରିବାର ପେଟକୁ ନାତ ମରାଯାଏ, ଯିଏ ଭଡ଼ା ଘର କରିକି ବାଲେଶ୍ୱର ଥିଲା ସେ ତ 22 ମାସ ଦରମା ନ ପାଇଲେ ପରିବାର ଚଳାଇ ପାରିବନି, ସେ କେମିତି ଚାଲିବ? ଜନପ୍ରତିନିଧି ହିସାବରେ ଆପଣମାନେ ସେମାନଙ୍କୁ କ'ଣ ଆଶ୍ୱାସନା ଦେଉଛନ୍ତି? ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, ତାଙ୍କ ପରିବାର ପୁରା ଟିମ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ତ ପ୍ରଥମେ ସରପଞ୍ଚ ଏଇ ପ୍ରଥମ ଥର ହେଇଛି, କିନ୍ତୁ ମୋର ଗୋଟେ ସବୁ ମୋର ବଡ଼ ବଡ଼ ଭାଇ ଅଛନ୍ତି, ସାନ ଭାଇ ତ ଏଠି କାହିଁ ନାହାନ୍ତି, ମୋଠୁ ସମସ୍ତେ ବୟସର
ବହୁତ ବଡ଼। ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ଏ କୁହନ୍ତୁ, ଏଠି ଆଜି ଫ୍ୟାକ୍ଟ୍ରି ବନ୍ଦ ହେଇଛି ଏଇ ଭାଇମାନଙ୍କ ପାଇଁ, ଏଠି ପାଞ୍ଚ ସାତଟା ୟୁନିଅନ, ଯଦି ସବୁ ୟୁନିଅନ ଭାଙ୍ଗି ଗୋଟେ ୟୁନିଅନ ହେବେ ତାହେଲେ ଏ କଲେକ୍ଟର କ'ଣ ନବୀନ ପଟ୍ଟନାୟକ ମଧ୍ୟ ଏଠି ଖୋଲିବ। ସମସ୍ତେ ଆଜି ଶପଥ ନିଅନ୍ତୁ, ଗୋଟେ ୟୁନିଅନ ହୁଅନ୍ତୁ, କଲେକ୍ଟରଙ୍କ ପାଖକୁ ଯାଆନ୍ତୁ, ଘେରାଉ କରନ୍ତୁ, କଲେକ୍ଟର ଘେରାଉ ହେବ, ଏନ୍ଏଚ୍ ଘେରାଉ ହେବ, କାହିଁକି ଖୋଲିବନି? ଖୋଲିବ। ଆମର ହକଦାର କିଏ? ଆମର ହକଦାର ଆମେ ନିଜେ। ଆମେ କାହାକୁ ପଚାରିବା? ଆମେ ଆଜି ଏଇଠୁ ବାହାରିଯିବା, ଏଇଠି ପାଞ୍ଚଟା ୟୁନିଅନ, ପାଞ୍ଚ ଜଣ ଭାଗ ହେଇଗଲେ, ଏ କୁହନ୍ତୁ ଗୋଟା ମୁଠି ହଉ, ନିଶ୍ଚୟ ଏଇ ନବୀନ ପଟ୍ଟନାୟକ ଏଇଠି ଆସିକି ଏଇଠି ଫ୍ୟାକ୍ଟ୍ରି ଖୋଲିବ। ମୁଁ ଆଜି ଏତେ କହୁଛି, ଆପଣମାନେ ସମସ୍ତେ ହୁଅନ୍ତୁ, କଲେକ୍ଟର ଘେରାଉ କରିବା, ଦରକାର ପଡିଲେ ଆତ୍ମାହୁତି ଦବା, ଆସନ୍ତୁ ସମସ୍ତେ, ଲଢେଇ କରିବା, ଲଢେଇ କରିବା ଦରକାର। ଆଉ ଏଠି ଚାରି ଜଣ ବସିଯିବା, ପ୍ଲାଣ୍ଟ ଖୋଲ କେହି ଖୋଲିବେନି, ଏମିତିଆ ଚାରି ବର୍ଷ ଚାଳିଶ ବର୍ଷ ବସିବା, କେହି ଫ୍ୟାକ୍ଟ୍ରି ଖୋଲିବନି, ଚାରି ଜଣ ବସିକି ଲୁଡୁ ଖେଳିବା ନହେଲେ ତାସ ଖେଳିବା, ସେମିତି ଆଜ୍ଞା ହବନି। ତାହେଲେ ଆପଣ ଆହ୍ୱାନ କରୁଛନ୍ତି ସମସ୍ତେ ଏ କୁହନ୍ତୁ ଆଜ୍ଞା, ଯୋଉ ଏଠି ଅଛନ୍ତି ବିଭାଜିତ ହେଇକି ୟୁନିଅନ କରିଛନ୍ତି ସମସ୍ତେ ଏ କୁହନ୍ତୁ। ଠିକ ଅଛି, ମହାପଞ୍ଚାୟତରେ ସମୟ ହେଇଛି ବ୍ରେକ୍ ର, ବ୍ରେକ୍ ପରେ ଆମେ ପୁଣି ଆଲୋଚନା କରିବା। ଏଠି ଆହୁରି ଶ୍ରମିକ ଅଛନ୍ତି, କର୍ମଚାରୀ ଅଛନ୍ତି, ଯେଉଁମାନେ କହିବେ ସେମାନଙ୍କ ଦୁଃଖର କଥା କହିବେ, ଯେଉଁମାନେ ବାଲେଶ୍ୱରରେ ଦୀର୍ଘ ବର୍ଷ ଧରିକି ଘର ଭଡ଼ା ନେଇକି ରହୁଥିଲେ, ଏବେ ସେମାନେ ଯେତେବେଳେ ସେମାନଙ୍କ ପେଟକୁ ନାତ ମରା ହୋଇଯାଇଛି, ସେମାନଙ୍କ ଜୀବିକା ପ୍ରଭାବିତ ହୋଇଛି, ସେମାନେ କିଏ ବାଲେଶ୍ୱର ଛାଡ଼ିକି ଅନ୍ୟ ଗାଁକୁ ଯାଇଛନ୍ତି, ତ ଆଉ କିଏ କାମ ଖୋଜୁଛନ୍ତି, ସେମାନେ କହିବେ। ଟିକିଏ ଆପଣଙ୍କ ଭିତରୁ ହାତ ଟେକନ୍ତୁ, ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି, ଠିଆ ହେଇ କୁହନ୍ତୁ, ଠିଆ ହେଇ କୁହନ୍ତୁ। ମହାପଞ୍ଚାୟତର ଏ ଅର୍ଗସ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ମୁଁ ପଦଟିଏ କହିବି ଯେ ଆଜି ଏ ଟେଣ୍ଟ ପଡ଼ିଲା କ'ଣ ପାଇଁ? ଏଥିପାଇଁ ଦାୟୀ କିଏ? ଯେମାନେ ପ୍ରଶ୍ନ କରୁଛନ୍ତି ଯେ ଟେଣ୍ଟ ଉଠେଇ ଦିଅ, ପ୍ଲାଣ୍ଟ ଚାଲିବ, ସେମାନେ କେବେ ଚିନ୍ତା କରିଛନ୍ତି କି ଯେ ଟେଣ୍ଟଟା ଆଜି ଏଠି ପଡ଼ିଲା କାହିଁକି? ପ୍ରଶାସନ କହୁଛି, ଆଉ କିଏ କହୁଛି କି? ସେଇ ଯେଉଁ ପ୍ରଶାସନର ଯେଉଁ ଅଧିକାରୀମାନେ କହୁଛନ୍ତି ବା କୌଣସି ରାଜନୈତିକ ଦଳର ବ୍ୟକ୍ତିମାନେ କହୁଛନ୍ତି ଯେ ଟେଣ୍ଟ ଉଠେଇ ଦିଅ, ଚାଲିବ, ପ୍ଲାଣ୍ଟ ଚାଲିବ, ଟେଣ୍ଟଟା ଆଜି ଏଠି ପଡ଼ିଲା କ'ଣ ପାଇଁ? ସେ ବିଷୟରେ କିଛି ଚିନ୍ତା କରିଛନ୍ତି କି ସେମାନେ? ଯେ ଦୀର୍ଘ ଦିନ ଧରି ଟେଣ୍ଟ ଏଠି ପଡ଼ିନଥିଲା, ଆଜି 5000 ପରିବାର ଭୋକ ଉପାସରେ ସେମାନେ ରହିଛନ୍ତି, କିଭଳି ଭାବେ ରହିଛନ୍ତି, ସିଧାସଳଖ 5000 ପରିବାର ଆଜ୍ଞା, ତେଣୁ ସେମାନଙ୍କ ବିଷୟରେ ସେ 5000 ପରିବାରଙ୍କ ବିଷୟରେ କେବେ ସେ ଚିନ୍ତା କରିଛନ୍ତି କି? କାହିଁକି ଚିନ୍ତା କରୁନାହାନ୍ତି? କାହିଁକି ଚିନ୍ତା କରୁଛନ୍ତି? ସେ ପ୍ରଶ୍ନର ଉତ୍ତର ଆପଣଙ୍କ ମାଧ୍ୟମରେ ସେମାନେ ଦିଅନ୍ତୁ ପ୍ରଥମେ, ଯେ ଆଜି ଟେଣ୍ଟ ପଡ଼ିଲା କ'ଣ ପାଇଁ? ଠିକ୍ ଅଛି, ଆପଣ କୁହନ୍ତୁ, ଆପଣ ଅଛି ଆଜି ଯେଉଁ ବିର୍ଲା ଟାୟାର୍ସର ପରିସ୍ଥିତି, ଏଥିରେ ସରକାର ସମ୍ପୂର୍ଣ୍ଣ ଦାୟୀ। କାହିଁକି ଦାୟୀ? ଆପଣଙ୍କର ମୋ ତରଫରୁ ମୁଁ ଯାହା କହୁଛି, ସେଇ ଆସୁଛନ୍ତି ସେମାନେ ଗୋଟେ ପେଣ୍ଠସ୍ଥଳୀ କରିଛନ୍ତି ଏଇଠି, ଯେଉଁଟାକି ନସି, ଏଇ ନସିରେ ଯେତେବେଳେ ସେମାନେ ଇଲେକ୍ସନ୍ ବଜାରରେ ଯେତେବେଳେ ପଇସା ବାଣ୍ଟୁଛନ୍ତି, ତାଙ୍କୁ ଲାଜ ମାଡ଼ିବା କଥା, ଯେଉଁ ବିର୍ଲା ଟାୟାର୍ସ କଡ଼ ଦେଇକି ଯାଉଛନ୍ତି, ହା ହା ବିର୍ଲା ଟାୟାର୍ସ ହେଇଛି। ଲେବର ମିନିଷ୍ଟର ବି ଆପଣଙ୍କୁ ମୁଁ ଏଇ ଅର୍ଗସ୍ ମାଧ୍ୟମରେ ବି ଲେବର ମିନିଷ୍ଟରଙ୍କୁ କହୁଛି, ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ସେ ଡାଇରେକ୍ଟଲି ଏଥିରେ ଇନଭଲ୍ଭ ହୁଅନ୍ତୁ। ମାନେ କହିବା ପାଇଁ ଗଲେ 5000 × 10 50000 ଲୋକଙ୍କର ଆଜି, 50000 ଲୋକଙ୍କର ଆଜି ଏତିକି ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ପହଞ୍ଚିଛି, ମାନେ ପହଞ୍ଚିଛନ୍ତି, ତଥାପି ବି ସେ କାହିଁକି କହୁଛନ୍ତି? ଆମର ଯେଉଁ ସରପଞ୍ଚ କହିଲେ ସେଟା ଠିକ୍ କଥା, ସେଥିପାଇଁ ଆମେ ଗୋଟେ ମାନେ ଆମ ପଞ୍ଚାୟତରେ ଗୋଟେ କମିଟି କରିସାରିଛୁ, ଯେଉଁ କମିଟି କି ଏଇ ଲେବରଙ୍କ ସାଙ୍ଗରେ ରହିବ, ଏଥର ଏ ପଞ୍ଚାୟତ କମିଟି ଏଇ ଲେବରଙ୍କ ସାଙ୍ଗରେ ରହିବ, ଯାହା କହିବେ ସେମାନେ ଆମେ ତାଙ୍କ ପାଇଁ ପ୍ରସ୍ତୁତ, କିନ୍ତୁ ଉଚିତ ୱେରେ ଆମେ ଯିବା। ଦ୍ୱିତୀୟ କଥା, ଏଥିପାଇଁ ମୁଁ ଏଥର ଫାଷ୍ଟ ସମିତି ମିଟିଂରେ ମୁଁ ପକେଇଥିଲି ଯେ କମ୍ପଲସରୀ ବିର୍ଲା ଟାୟାର୍ସର ସମସ୍ତଙ୍କର ରେସନ କାର୍ଡ଼ ହେବା ଦରକାର, ଯେଉଁ ଦୟନୀୟ ପରିସ୍ଥିତିରେ ସେମାନେ ଅଛନ୍ତି, ତାଙ୍କୁ କଲେକ୍ଟର ବି ଏଠି କହିକି ଯାଇଥିଲେ ୱିଦାଉଟ୍ ଇନକ୍ୱାରି, ଆଉ ଯଦି ଇନକ୍ୱାରି କରିକି ଯଦି ସେମାନଙ୍କର ନ ଦିଅନ୍ତି, ଦରକାର ପଡ଼ିଲେ ମୁଁ ଏମ୍ଆଇଙ୍କ ଆଗରେ ଧାରଣା କରିବି, ଏତିକି ମୁଁ ଆପଣଙ୍କୁ ବି ଆଜି କହିଦେଇଯାଉଛି। ଜନପ୍ରତିନିଧି ହିସାବରେ ଆପଣଙ୍କ ଦାୟିତ୍ୱ ଆପଣ ତୁଲେଇବେ, ନିଶ୍ଚୟ ସହଯୋଗ କରିବେ ଏଇ କର୍ମଚାରୀମାନଙ୍କୁ, ନିଶ୍ଚୟ ଯେଉଁମାନଙ୍କ ପେଟକୁ ସରକାର ନାତ ମାରିଛନ୍ତି ଏବଂ ଏଇଠି ପ୍ରଶାସନ ନାତ ମାରିଛି ଏବଂ ଏଇଠି କର୍ତ୍ତୃପକ୍ଷ ନାତ ମାରିଛି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ, ଯାହା ହେଲେ ବି ଆପଣ କିଛି ପ୍ରତିନିଧି ଦେଲେ, ଆପଣ ଠିଆ କୁହନ୍ତୁ। ମୋର ସାଥୀ ଭାଇମାନେ 30 ଜଣ ହାର୍ଟ ଆଟାକ୍ରେ ପ୍ରାଣତ୍ୟାଗ କଲେଣି, ତାଙ୍କୁ ଗୋଟିଏ ପଇସା ମିଳିନି, ପିଲା ପଢ଼ି ପାରୁନାହାନ୍ତି, ଖାଇବାକୁ ପାରୁନାହାନ୍ତି, ବହୁତ ଦୁଃଖରେ ଅଛନ୍ତି। ଆମେ ବାରମ୍ବାର ପ୍ରଶାସନକୁ ତ ବହୁତ ଥର କହିଛୁ, 2 ବର୍ଷ ଭିତରେ ଆମେ ବହୁତ ଥର DLC କଲେକ୍ଟର ଚିଫ୍ ମିନିଷ୍ଟର ସମସ୍ତଙ୍କୁ କହିଛୁ, ଆପଣଙ୍କ ମାଧ୍ୟମରେ ଆଉ ଥରେ ଓଡ଼ିଶା ସରକାରର ମୁଖ୍ୟ ନବୀନ ବାବୁଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛୁ, ବିର୍ଲା ଟାୟାର୍ର ସ୍ପେଶାଲ ଏ କେସ୍କୁ ଆଉ ଥରେ ଇଏ କରନ୍ତୁ, କେମିତି ଖୁବ୍ ଶୀଘ୍ର ବିର୍ଲା ଚାଲିବ, କାହିଁକିନା ମାଲିକ ଏଠୁ ପଇସା ନେଇ କଲିକତାରେ ଆରାମ କରୁଛନ୍ତି, ଆମେ ଏଠି ଦୁଃଖରେ 5000 ପରିବାର ଉପାସରେ ପଡ଼ିଛୁ, ତେଣୁ କେହି କର୍ଣ୍ଣପାତ କରୁନାହାନ୍ତି,
ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ, ତେଣୁ ଆପଣ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣ ଶ୍ରମ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଏ ବିଷୟରେ ଅବଗତ କରାନ୍ତୁ। ହାର୍ଟ ଆଟାକ୍ 30 ଜଣ ପିଲା ଆମର ସାଙ୍ଗ ବର୍ଷେ ଭିତରେ ପଇସା ଅଭାବରେ ହାର୍ଟ ଆଟାକ୍ କରିସାରିଛନ୍ତି, ଆଉ PF ରୁ ପଇସା ପାଉନାହାନ୍ତି, ଇନ୍ସୁରାନ୍ସରୁ ପଇସା ପାଉନାହାନ୍ତି, LIC ରୁ ପଇସା ପାଉନାହାନ୍ତି, ରିଟାୟାର୍ଡ 240 ପିଲା କଲେଣି ସେମାନେ ପଇସା ପାଉନାହାନ୍ତି, କମ୍ପାନୀ ପୁରା ନିରବ ନିଦ୍ରାରେ ଶୋଇଛି, ପ୍ରଶାସନ ନିଦ୍ରାରେ ଶୋଇଛି, କାହାରି କର୍ଣ୍ଣପାତ ହେଉନି, କେହି ଆମର ଦୁଃଖ ବୁଝୁନାହାନ୍ତି। ଉତ୍ତରାଖଣ୍ଡରେ ପ୍ଲାଣ୍ଟ ବିକ୍ରି କଲେ ଆମରି ଝାଳବୁହା 30 ବର୍ଷର ପରିଶ୍ରମର ପଇସାକୁ ଉତ୍ତରାଖଣ୍ଡରେ ଇନଭେଷ୍ଟ କରି ସେଟାକୁ ବିକିଦେଲେ 2200 କୋଟି ଟଙ୍କାରେ, ସେ ପଇସାକୁ ନେଇ କାଲକାଟାରେ ସେମାନେ ଆୟାସ କରୁଛନ୍ତି, ଅଥଚ ଆମେ ଏଠି ଭୋକ ଉପାସରେ ମରୁଛୁ। ଏମାନଙ୍କ ଦୁଃଖରେ ଦୁଃଖୀ ହେବେ, ସୁଖରେ ସୁଖୀ ହେବେ, ଏମାନଙ୍କ ପେଟକୁ ଆତ୍ମରାଇଛି, କ'ଣ କରିବେ ଆପଣ? ମୁଁ ପ୍ରଥମେ ମହାପଞ୍ଚାୟତ ଯେ ଅର୍ଗସ ଚ୍ୟାନେଲକୁ ମୋର ଧନ୍ୟବାଦ ଜଣାଉଛି। ମୁଁ ବି ଦିନେ ଏଠି ଆସିକି ଧାରଣାରେ ବସୁଥିଲି, 3 ମାସ ଖରା ବର୍ଷା ଏମିତିକା ମେଘ ପବନ ଆସୁଥିବ, ଆମେ ଟେଣ୍ଟ ତଳେ ବସୁଥିଲୁ। ଆଜି ସିଲା ସରପଞ୍ଚ ହେଇଛି, କିନ୍ତୁ ଆଗରୁ ବି ମୁଁ ଆସି, ମୋ ସ୍ୱାମୀ ଜଣେ ବିର୍ଲାର କର୍ମଚାରୀ, ମୁଁ ବି ଏଠି ଆସିକି 3-4 ମାସ ଷ୍ଟ୍ରାଇକ୍ରେ ଖରା ବର୍ଷାରେ ବି ବସିଛି। ଆପଣ ଚିନ୍ତା କରନ୍ତୁ, ଆଜି ସିନା ମୁଁ ସରପଞ୍ଚ ହେଇଛି, କିନ୍ତୁ ତା ପୂର୍ବରୁ ଆମେ ବହୁତ କଷ୍ଟର ଛୁଆଙ୍କୁ ପାଠ ପଢ଼ାଉଛେ। ମୋହରି ଭଉଣୀମାନେ ବହୁତ ଛୁଆଙ୍କୁ ଆଜି ପାଠପଢ଼ା ବନ୍ଦ କରିଦେଇଛନ୍ତି, କିଏ ପରିବା ବିକୁଛି, ମାନେ ଏମିତିକା କିଏ ସାଇକେଲ ଦୋକାନ କରିଛି, କିଏ ହେଉଛୁ ପାନ ଦୋକାନ କରିକି ତାଙ୍କର ପେଟ ପାଟଣା କରୁଛନ୍ତି, କିଏ ବି ଲେବର କାମ କରୁଛି, କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଏଠି ଶିଳ୍ପ ମନ୍ତ୍ରୀ ଫେଲୁଅର ହେଇଛନ୍ତି, ମାନେ ତାଙ୍କ ଭିତରେ କିଛି ସଲା ସୁତରା ରହିଥିବ, ଟଙ୍କା କାରବାର ହେଇଥିବ, ଆମେ ଯେଟା ଅନୁଭବ କରୁଛେ। ତେଣୁ ଆମେ ତ ସରପଞ୍ଚ, ଆମେ ତ ଲୋକଙ୍କର ସେବା କରିବା, ଯଦି ବିର୍ଲା ଟାୟାରର କର୍ମଚାରୀ ଯାହା ପଦକ୍ଷେପ ନେବେ ଆମେ ତାଙ୍କ ସାଙ୍ଗରେ ରହିବା, ଆଉ ଯଦି ଏକ ହେବେ ଆପଣ ସହଯୋଗ କରିବେ, ସରପଞ୍ଚ କହିଲେ। ବହୁତ ଦିନ ହେଲାଣି ଆମେ ଷ୍ଟ୍ରାଇକ୍ର ବି ଲେଡ଼ିଜ୍ ମାନେ ବସିଥିଲୁ, ଆପଣଙ୍କୁ ମୁଁ ପଚାରୁଛି, ଚ୍ୟାନେଲ ମାଧ୍ୟମରେ ମନ୍ତ୍ରୀଙ୍କୁ ପଚାରୁଛି, ଶ୍ରମିକମାନଙ୍କର ଲେଡ଼ିଜ୍ ମାନେ କାହିଁକି ରାଜରାସ୍ତାକୁ ଆସିଲେ, କାହିଁକି? ପ୍ରଥମେ ଗୋଟେ ଲେଡ଼ିଜ୍ ଆସିଲା କାହିଁକି, ତାର ପରିବାର ଚଳେଇ ପାରିଲା ନାହିଁ, ବାପକୁ କେହି ମାଗନ୍ତି ନାହିଁ, ଛୁଆ ମାଗନ୍ତି ମାଆ ଖାଇବୁ କ'ଣ, ମାଆ ଆମେ ପଢ଼ିବୁ କେମିତି, ମାଆ ଆମେ ପିନ୍ଧିବୁ କ'ଣ, ମାଆ ସବୁ କଥାକୁ ହିଁ ଘରଟାକୁ ମାଆ ଚଳାଏ। ଯେତେବେଳେ ସ୍ୱାମୀର ରୋଜଗାର ହୀନ ହେଇଗଲା, ହକ୍ ପାଇଁ ଲଢ଼େଇ କଲେ, ତାଙ୍କୁ ହକ୍ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ଅଥଚ ତାଙ୍କ ହକ୍ ଦେବା ପାଇଁ ଏମାନଙ୍କର ଯୋଗ୍ୟତା ନାହିଁ। ଧିକି ଏମାନଙ୍କ ରାଜନେତାକୁ, ଧିକି ଏମାନଙ୍କ ମାନେ ୟୁନିଅନ୍ ବାଲାଙ୍କୁ, ଧିକି ଏ ମ୍ୟାନେଜମେଣ୍ଟକୁ। ଆଜି ଯଦି ଏତେ 30 ବର୍ଷ ଖଟିଲା ପରେ ଏଇ ମାନେ ଶ୍ରମିକମାନଙ୍କର ଝାଳବୁହା ପରିଶ୍ରମର ଯଦି ଆଜି ଏଇମାନେ ସବୁ ଉନ୍ନତି କରିଥିଲେ, ଆଜି ସେଇମାନଙ୍କ ପେଟରେ ଲାତ ମାରିକି ତୁମେ ଆଜି ମୌନ ହେଇକି ବସିଛ ଲାଞ୍ଚ ଖାଇକି। ଆଜି ଆମ ଛୁଆମାନେ, ମୁଁ ଆଜି ବି ଏ ଚ୍ୟାନେଲରେ କହୁଛି, ମୋ ଝିଅ +2 ସାଇନ୍ସ ପରେ କାନ୍ଦୁଛି, ମମି ମୁଁ ପାଠ ପଢ଼ିବିନି, 2 ବର୍ଷ ହେଲାଣି ବସିଛି, ମୁଁ ତାକୁ ମୁଁ ବାଧ୍ୟ କରିକି ତା ମାମୁଁ ଘରକୁ ପଠାଇ ଦେଇଛି। ମୁଁ ଗୋଟେ ଲେଡ଼ିଜ୍ ନିମିକି ତିଆରି କରିକି ମୋ ପରିବାରକୁ ଚଳଉଛି, ମୋ ସ୍ୱାମୀ ଜଣେ ମାନେ ଇଏ କିଡ଼ନୀ ଫେଲୁଅର ଲୋକ, ମାନେ ଏଇ 30 ବର୍ଷ ଖଟିକି ଏଇ କିଡ଼ନୀ ଆଜି ବିର୍ଲା ଟାୟାରର ଖଟିକି ଆଜି ଡ୍ୟାମେଜ୍, ଏଇମାନେ ନା ଆମର PF ଅଛି, ନା ଆମର LIC ଅଛି, ନା ଆମର ମେଡ଼ିକ୍ଲେମ୍ ଅଛି, ନା କିଛି ଅଛି, ତାହେଲେ ଇଏ 30 ବର୍ଷ ଖଟିଲା ପରେ ଏଇ ପୁରସ୍କାର ଆମକୁ ରାଜରାସ୍ତାରେ ଆଣିକି ବସେଇଛନ୍ତି? ଇଏ ନେତା ମନ୍ତ୍ରୀ ଗଲେ କୁଆଡ଼େ? ଆମରି ଭୋଟରେ, ଏଇ ଶ୍ରମିକମାନଙ୍କ ଭୋଟରେ, ଏଇ ଶ୍ରମିକମାନଙ୍କ ଝାଳବୁହା ପରିଶ୍ରମରେ ଏମାନେ ରାଜନେତା ଦେଖାଇଛନ୍ତି। ଆଜି ଯେ ମାନେ ଇଏ ଚ୍ୟାନେଲର ବସନ୍ତୁ, ଆମର ପ୍ରଶାସନ ହଉ, ଯିଏ ବି ହଉ, ଷ୍ଟେପ୍ ବାଇ ଷ୍ଟେପ୍ ଯିଏ ଶାସନ ଦଳକୁ ଆସିଛି, ସେ ଏଇ ଶ୍ରମିକମାନେ ବିର୍ଲା ଟାୟାର କୋଟି କୋଟି ଟଙ୍କା ନେଇକି ଏମାନେ ଇଲେକ୍ସନ୍ର ଖର୍ଚ୍ଚ କରିକି ଜିତୁଛନ୍ତି, ଏଇ ମାନେ ଝାଳବୁହା ପରିଶ୍ରମର ପଇସାକୁ ନେଇକି ଏମାନେ ଓଏସ୍ କଲେ, ACର ରହିଲେ, ଆଜି ଆମେ ରାଜରାସ୍ତାରେ ଖରା ବର୍ଷା ଖାଇକି ଆମେ ପଡ଼ିକି ରହିଛୁ। ଏ ଗୋଟେ ଲେଡ଼ିଜ୍ ତାର ପରିବାର ଚଳେଇ ପାରୁନି, ଆଜି ତାଙ୍କୁ ଘର ମାଲିକ ଧକ୍କା ମାରୁଛି ବାରମ୍ବାର ଏଇ ବିର୍ଲା ଟାୟାରର। ଆଜି ଆମେ ଲେଡ଼ିଜ୍ ମାନେ ଯଦି ରାଜରାସ୍ତାକୁ ଆସିଲୁ, ଆମ ସ୍ୱାମୀମାନେ ଯେତେବେଳେ ଆମକୁ ବାହାର କରିକି ଆଣିଲେ, ଆମ ବିରୁଦ୍ଧରେ ମଧ୍ୟ ବହୁତ ଆଲୋଚନା ହେଉଛି, ଆମକୁ ଥାନାକୁ ନେବା ପାଇଁ ବି ପ୍ରସ୍ତୁତ ଥିଲେ, ଏବେ ବି ମଧ୍ୟ କହୁଛନ୍ତି ଲେଡ଼ିଜ୍ମାନଙ୍କ ନାଁରେ ଥାନାରେ ଦିଅନ୍ତୁ। ଚିନ୍ତା କରନ୍ତୁ, ଆମ ସ୍ୱାମୀମାନଙ୍କ ମାନେ ସହଯୋଗ କରିବା ପାଇଁ ଯେତେବେଳେ ଆମ ସ୍ୱାମୀମାନେ ଆମକୁ ଆଣିକି ରାସ୍ତାରେ ବସେଇଲେ, ତାହେଲେ କେତେ ବଡ଼ ଅପରାଧ ଆମେ କରିପକେଇଲୁ ଏମିତି?
छमेंट नपाइला टेन्ट बांधिलु कलेक्टर पाखु गलु कलेक्टर लेखा को ये हूँ मानिला ना तेणुक आम गुहारी करते जिमु जहाँ से घईता करे प्रशासन ये सरकार ये हूँ नंपुसक सरकार ए एक नंबर कथा से आम पैसा आम पाऊना द्वितीय कथा आंचलिक आंचलिक नेता हिसाब से नेशनल पार्टी हिसाब से बसने कि विधानसभा क्वेश्चन करोकसभा क्वेश्चन कर दल दल ये लोकंर पेट पाटणा जाए ये प्रश्न जदि करना कौन पाई करना तार उत्तर आमको दिखे रखी कहु हाँ उत्तर आगुच्च उत्तर मागुच गोविंद बाबू सी कहते जातीय दल आपण केबे विधानसभा रे किंबा लोकसभा रे आपण को प्रतिनिधि जी सांसद हूँ विधायक हूँ से केबे क्वेश्चन करछन्ती काहेकि बिल्ला बंद है काहेकि पेट को नातम रहला निश्चित कथा को स्वागत करुच्ची कारण एठिकार जो अच्छा शासक दल आपने समस्ते जानते विजु जनता दल सरकार करुच्चार जो ठेला मारे ओडिशार नवीन बाबू ये बालेश्वर जिला को आसी बाय इलेक्शन होता सी कही मुझे संपूर्ण बालेश्वर दायित्व नौ बिल्ला टायरटा बालेश्वर जिला भितर अच्छी मुझे भाई कथ को सम्मान दूची से भाई जानते मुझे दिल्ली जा श्रम मंत्री पाक से लेटर कर श्रम सेक्रेटरी इंडस्ट्रियल सेक्रेटरी को चिट्ठी कर चिट्ठी एम पठाई केन्द्र श्रम मंत्री भेटिकी ए चिट्ठी कर सेक्रेटरी मानक दया कर मोर जी दौड़ा कथा दौड़ू राज्य सरकार जहाँ करवा कथा से करूना तो दायी करे स्वागत करुचु बालेश्वर जिला जो फैक्ट्री होता है जो पंचाशी मसीह जो कांग्रेस सरकार थी निश्चित प्रचेषा कि राज्य सरकार जो 22 वर्ष धरिकी अच्छा ये सरकार को सब हटे टेन्ट काढ़ मान ये सब कल जो मेसनारी अच्छे हटेबे जो बालेश्वर सृष्टि करता बिल्ला टाइप बालेश्वर परिचय सृष्टि होता वर्तमान निश्चित निश्चित ये सरकार मानसिकता ना ये जो लोक मैंने 5000 लोक अच्छा भुकिल अच्छा जानते ये श्रम मंत्री इलेक्शन आसे ये पंचायत इलेक्शन आगु कहीकि गले डाकिदे लोक मूँ डाक भुआ बुले दे ललीपॉप खाइबार कहते भाई मैंने किए कहते आम अल्पर सन्तुष्ट निश्चित ये अल्पर लोक सन्तुष्ट भाषण लोक सन्तुष्ट ये भाषण शुणी की लोक भोट दिखते कांग्रेस मुझे कहूँ कांग्रेस जन्म मुझे भितर को जवाक चाहूनी आवेग अच्छी से कहे मुखबारे जहाँ समस्या 5000 लोकर 50000 परिवार 50000 लोकर जो समस्या जो आज एक कार्यर मैं आपण मान प्रचेषा तार समाधान सूत्र से लिट्टू बाबू दे सारी समस्त एक हूँ सब यूनियन एक यूनियन करी जो माने एटु क्रीम खाई 30 वर्ष है जेकोसी दल रो से पशिया को नि दि जाऊ समस्त पीपुल्स यूनियन हो पीपुल्स यूनियन हो लोकल लीडर को इनवल्व करूँ एवं ए संग्राम को आहरी व्यापक कराऊ जोटा लिट्टू बाबू कहते आहरी कौच जे ये एम कर्तृत्व किसी ना बीजेडी सरकार रे एमएलए मंत्री माने चपरासी रोइन यांकर सब कंट्रोल 5T सचिव अच्छा ताले जतले एटी प्रशासन सालिस करती सीधा बिना टायर्स रो श्रमिक माने गोविंद बाबू को अनुरोध करबी आम दल भी सहयोग करबो सीधा सळ केटु पदयात्रा करा जाऊ पदयात्रा करा दिबो भुवनेश्वर इंटरनेशनल नेशनल मीडिया को डाका जाऊ जे 50000 परिवार या भितरे आ गया जतिको एसेट अछि तमो दुकान चललानी तमे बंद कर देबो स्वाधीन कारण गोटे प्राइवेट फार्म सीधा दुकान चल किंतु तुम्हें जो 50000 परिवार को जीवन नहीं कि खेलु कमी भितर जो जिनस अच्छी सरकार सीज करूनी 22 मास दरमा दियो 22 मास दरमा कथ नुहे जोटा से बाबू 24 मास केवल 24 मास दरमा नुहे जो लोक मैंने मरी जाइंतर पैसा मिलनी सी जो कहला पेनसन मिलूनी सब पैसा हिसाब कर टायर अच्छी बिकी देते धन्यवाद प्रथम कहमी आज बिल्ला टार बंद जो भाई माने कोई गले ये दाई सी दाई सी दाई मुझे एकमत नुहे मुझे प्रथम कहमी आम श्रमिक मानक चलने आम श्रमिक नेता अच्छा
प्रथम जो गोटे मस बंद कला दुई मस बंद कला दरमा आमको डिले कला आम यूनियन मान को जनइले यूनियन मैंने कहले आम दस्खत मार छस पर्यंत बंद सी कर प्रोब्लेम पर भी जोबले आम प्रथम देख लु यूनियन मैंने आठटा दसटा यूनियन सेठू आम सब श्रमिक मैंने चाहूँ जो आम गोटे यूनियन करूँ गोटे यूनियन कने मैनेजमेंट आईते ही रतल आमर जो इलेक्टेड यूनियन आम बाछीलु इलेक्शन करूँ इलेक्शन करवाई चाहूँ चाहिए आम राजू भाई की बाछीलु इलेक्टेड यूनियन हिसाब से सी भी एपर्त आमपाई किसी करें गोटे रैली रो कलेक्टर कथी पूरा प्लांट बंद करके जाइए आम आठ दिन दरमा भी काटीचुपे लिव भी पकईलु आम छुट्टी देखूँ पांच दिन दस दिन आगु आम छुट्टी देखूँ छुट्टी देखिए राली काटू से कंपानी आम कंपानी आमको आठ दिन दरमा काटी से यूनियन कहला जे आठ दिन दरमा काटी मुझे अशी दिन दरमा देमी से इलेक्ट्रेड यूनियन बर्तमान कहीं पिला माने आज ये कैंप करके बस इलेक्ट्रेड यूनियन देखा ना आम सब पिला माने जाकी पहुँचलु जे राजू भाई आपन कौन करूँ मत मैनेजमेंट भितर को पस्ते दौनि आम कहले आम 90% पिला आपन को सपोर्ट दौचु आपन चलतु भितर को आपन केमिति मैनेजमेंट पाखरे बसिबे केमिति किस करिबे आम सब सहयोग करूँ तेणु सीए तांकर बाहर बसिले तांको ऑफिस भड़ा नेले तांकर मासु को दरमा नेले सबू नेले सबू नहीं नुआ कि बाहर बाहर कमिशन खाई आज आमको हताश करके जाऊँ श्रमिक सब बड़े जी जिते गोटे भल आशा देखा कि दरमा गोटे मस सब पेटपाई सब श्रमिक धाई पलि आज यूनियन मैंने सब दस्खत मारुंत एनसीएल टी जीव पाने सब आस दस्खत मार कि पाने सब प्राय बहुत पिला जाए दस्खत मारे कि प्रकृत से एनसीएल टी नौ कि दस्खत बिक्री करने नौ कि कंपानी कतर कमिशन खावापी नौ से विषय कई पिला धारणा ना मो यहांच अर्गस न्यूज बहुत धन्यवाद दूचे कहीं तीस वर्ष होगा ये भाया कई मंच करना कई साज्य करना अच्छा मोर गोटे क्वेश्चन मोर जो आम बीजेपी रही विधायक महोदय एक्स विधायक एवं आम प्रताप षडंगी जो केन्द्र मंत्री थे एम को साय करेंगे कि नेशनल हाईवे बंद करवा प्लस रेलवे भी बंद करवा केन्द्र सरकार होचुताई आमर तो नवीन सरकार पूरा निकुमा सरकार तेणु एटी जहाँ कर पांड्यान आ प्रधानमंत्री एटी डायरेक्ट हस्तक्षेप करेंगे कि जदि करेंगे अच्छा एटी बीजेपी कहते हैं सहयोग करेंगे से तो कहले सहयोग करेंगे गोविंद बाबू सहयोग मांग आम जो मैंने एम्प्लयज अच्छा बालेश्वर आलवेज हो बिलाटर्स हो ये कलकारखाना चालू हो जहाँ सहयोग कराया कथा भारतीय जनता पार्टी आपयोग स्वर मिले आंदोलन निश्चित आंदोलन आम स्वर मिले कारण ये नवीन बाबू दायित्व जो सरकार था सरकार दायित्व हूँ राज्य केमी चल प्रशासन द्वारा हूँ सी चल कथा जेहेतु से अपरागता चल पार ना आपड़े आम सामिल हूँ धन्यवाद मिश्र बाबू मु स्वागत कर महापंचायत अर्गस टीमर आमर मेन कथा गोटे कथा चौबीस मस पेमेंट पाईना एक कथा अपरागता सरकार हो कि मैनेजमेंट हो कि मालिक हो गोटे कथा अच्छे ओडिया गरीब माइप समस्त शाणी आम जेहेतु गरीब आम वर्कर बर्तमान पृथ्वी पृष्ठ देखिए समस्त वर्कर हो कि निंदी माने सब श्रमिक श्रमिक मैंने अवहेलित हमें और निश्चित हमें आ समाधान आम आपड़ करा चाहूँ आम बर्तमान बहुत आड़े गलु किसी कथा नहीं कलेक्टर हो मुख्यमंत्री जस्ट मुख्यमंत्री मु कलेक्टर जो पचारे कि आम पैसा आम पाइबु केमी से मत उत्तर देखे कि आम कौन ठिका नहीं चुके कि कलेक्टर आम पैसा दरमा नौ आम राजस्ता बर्तमान बिले कम करुँ कलेक्टर एक कथा कहबारु आम पैसा क्या पाखु आदेव करमी आईन श्रृंखला ये पूरा धसी जाइए ये बबी दास किए जड़े अच्छी बीजेडी रो नेता ये इलेक्शन बेले आसती सेठी नोसी नोसी रुहती इलेक्शन पूर्वर कहे ठीक इलेक्शन पर प्लांट चलो आपण मैंने चिंता करूँ ना आम समस्ते छुआ जाऊँ जे कि समस्त आशा किमी प्लांट चलो आम छुआ पा चलिए से कह ठीक प्रत्येक इलेक्शन आगु कहे जे कि इलेक्शन पर आम व्यवस्था करदे निश्चित चलो सेत मैनेजमेंट पाखु टंका नहीं कि इलेक्शन खर्च करके जीतीगला से आमको पचारती ना से कथा मोर दायित्व बोली से कही कि बालेश्वर दायित्वटा मुख्यमंत्री निजे कही मत दे दियो किंतु मो बालेश्वर किंतु से कथा आज प्रमाणित हो कि मुख्यमंत्री बालेश्वरटा सबू प्लांट बंद होमें मानने बिल को जाऊँ मानने पक्का कम करने जाऊँ
जे कि आम छुआ जो स्टाइल आम पढ़ाऊ जो हाई रेंजर पढ़ाऊ बर्तमान पढ़े पार्न जे कि छुआ मैंने बर्तमान घरे बसिक रही ना पंदर कोड़े जन खंडे हार्ट आटाक मर सारे तापर अन्न्य रोग कि पैसा पाइना से मैंने मरीगले कंपानी जो आम रिहाबिलिटेसन पैसा पाइबा कथा कई गोटे टाँचा पाइना ए विषय आम प्रशासन प्लस मैनेजमेंट को जनइला से आम कथा कौन मत कर्णपात करूना प्रथम तो प्रश्न रोच विगत किछि मास पूर्वरु तेलंगाना थिला दादन प्रथम किंतु एही किछि मास भितरे ओडिशा रहुछि प्रथम शीर्षरे तेबे ओडिशा सरकारक नजर बोधे श्रमिक उपर पडुनाय द्वितीय कथा ओडिशा सरकारक जो पिठा योजना कालिया योजना एभली अनेक योजना करिकि सरकार ओडिशा को आरबीआई पाखरे गोटे ऋणग्रस्त करै जारछन तो मो प्रसंग एटा रहुछि जे प्रशासन एटी कौन हस्तक्षेप करूना जहाँफल एटी अनेक ओडिशा जा बाहर दादन खटुंट पूर्व जैसे कहला बालेश्वर तीन तीनो कंपानी रही बालेश्वर बिल्लाटायर हो इस्पात हो कि इमामी हो तीनोटी कंपानी थी बालेश्वर आर्थिक मेरुदंड कितु से आर्थिक मेरुदंड बर्तमान भूसुड़ जाऊँ ठीक अच्छे आप दाबी आम सरकार पहुँचे महापंचायत आपले श्रममंत्री कान को रिचित हो सरकार आम भावु जे सरकार ये महापंचायत मध्यम आपको दृष्टि को ने तुरंत पदक्षेप ने जो श्रमिक और कर्मचारी पेट को नात मरा है 24 मस पाउना से पाईना तुरंत बिल्ला टायर खोलने पदक्षेप ने श्रममंत्री जो बैठक करते बैठक पर जो प्रतिश्रुति देते से प्रतिश्रुति पूरण करेंगे समय सरी मैडम धन्यवाद महापंचायत को ये रखा नमस्कार।